हेलो फ्रेंड्स, दिस इज अंकित नायक। वेलकम टू स्मार्ट विद्यार्थी जीएस। तो आज सेशन ने हमें डिस्कशन करिबा किछि एमसीक्यूज रिलेटेड एनसीएफ 2005 बा नेशनल करिकुलम फ्रेमवर्क 2005 ऊपर किछि एमसीक्यूज डिस्कशन करिबा, सिलेक्टेड एमसीक्यूज जो गुडा कि आपण मानको हेल्प करिबो जूनियर टीचर कॉन्ट्रैक्चुअल ओटीटी एग्जामिनेशन ने अदर टेट एग्जाम ने जो गुडा को आपण माने दबा को चाहूँगी। ठीक, तो आई होप सेशन टी आपण मानक हेल्पफुल हम आपण मानी। जदि हेल्पफुल होन सेशन टी को निश्चिंत रूप लाइक करूँ, सांग मान सहित सेयार करूँ। जदि चैनल नुआ अच्छा देन चैनल टी निश्चिंत रूप से सब्सक्राइब करेंगे। थैंक यू वेरी मच। तो डिस्कसन स्टार्ट कर आज फास्ट क्वेश्चन अच्छी कौन देख। विद्यालय अनुषित शिक्षादान शिक्षण प्रक्रियार मूल उद्देश्य कौन? विद्यालय अनुषित शिक्षादान शिक्षण प्रक्रिया रो मूल उद्देश्य कौन? ऑप्शन ए रे देजी शिक्षार्थी स्वाधीन भाव में चिंता करी कार्य करिबा, शिक्षार्थी को स्वाधीन भाव में कार्य करिया पे चिंता करी कार्य करिया पे चांस दिया जाउछ। जीवनव्यापी शिक्षार्थी शिक्षण प्रयास जारी रखिबा। सी रे देउछ कौन? गणतांत्रिक मूल्यबोध को शिक्षार्थी सम्मान प्रदर्शन करिबे एनसीएफ 2005 अनुसार। तो विद्यालय शिक्षादान रो मूल कारण कौन बा मूल उद्देश्य हो कौन? शिक्षार्थी स्वाधीन भाव चिंता करी कार्य कर। ठीक अच्छे, जीवनव्यापी शिक्षार्थी शिक्षण प्रयास जारी रख, जीवनव्यापी जीवन सारा शिक्षार्थी आज ए लर्नर हिसाब से कार्य कर। ठीक अच्छे, गणतांत्रिक मूल्यबोध को शिक्षार्थी सम्मान प्रदर्शन कर। तेणुक ऑप्शन नंबर डी हो राइट आंसर, दैट इज उपरोक्त समस्त हूँ कौन ना विद्यालय अनुसूचित शिक्षार प्रक्रिया शिक्षण प्रक्रिया मूल लक्ष्य उद्देश्य। क्लियर? तो नेक्स्ट क्वेश्चन को पढ़वा। नेक्स्ट क्वेश्चन आम कौन अच्छे देख, पाठ्यक्रम प्रस्तुति में निम्नोक्त कहा उपरे गुरुत्व दिया जाए ना? पाठ्यक्रम प्रस्तुति में निम्नोक्त कहा उपरे गुरुत्व दिया जाए ना? ऑप्शन ए रे अच्छे शिक्षण उद्देश्य, बी रे अच्छे शिक्षार्थी गृह परिवेश, सी रे अच्छे शिक्षार्थी अभिज्ञता, डी रे अच्छे मूल्यायन। तो पाठ्यक्रम प्रस्तुति में कहा उपरे अधिक गुरुत्व दिया जाए ना? तो राइट आंसर होची ऑप्शन नंबर बी, दैट इज शिक्षार्थी गृह परिवेश उपरे अधिक गुरुत्व दिया जाए ना। शिक्षण उद्देश्य शिक्षार्थी अभिज्ञता और मूल्यायन उपरे गुरुत्व दिया जीवो। क्लियर? नेक्स्ट क्वेश्चन को पढ़वा। नेक्स्ट क्वेश्चन आम कौन देख, गोटे मिनिट। नेक्स्ट क्वेश्चन देखिए, निम्नोक्त केउठी शिक्षादान प्रक्रिय शिक्षक विभिन्न प्रकार शिक्षादान शिक्षण कौशल अवलम्बन करते? निम्नोक्त केउठी शिक्षादान प्रक्रिय शिक्षक विभिन्न प्रकार शिक्षादान शिक्षण कौशल अवलम्बन करता? ऑप्शन ए रे देजी ज्ञानर विकास, बी रे देजी बोधर विकास, सी रे देजी कौशलगत कार्यर विकास, डी रे देजी उपरोक्त समस्त। तो ज्ञानर विकास बोधर विकास और कौशलगत कार्यर विकास पे शिक्षक कौन करछन ना विभिन्न प्रकार पधा पंथा बा कौशल शिक्षादान शिक्षण कौशल व्यवहार करती अवलम्बन करता। तेणुक राइट आंसर है ऑप्शन नंबर डी। नेक्स्ट क्वेश्चन को पढ़वा। जातीय पाठ्यक्रम आधार रे निम्नोक्त क्यों मार्गदर्शी उपरे गुरुत्व दिया जाए ना? जातीय पाठ्यक्रम आधार रे निम्नोक्त क्यों मार्गदर्शी उपरे गुरुत्व दिया जाए ना? ऑप्शन ए रे देजी विद्यालय बाहर जीवन सह ज्ञान को जोड़ा। ठीक अच्छे, घोषा पद्धति शिक्षण को मुक्त करवा एक भी कहला, विद्यालय परिवेश को गृह परिवेश सह संपर्कित करवा। तो एक भी आम कौन है जातीय मार्गदर्शी रे कहुए विद्यालय परिवेश को गृह परिवेश सहित संपर्कित करवा। तो ये जिनसटा तुम ऑप्शन नंबर कौन पलि आस भर पलि आस विद्यालय बाहर जीवन सहित ज्ञान को जोड़ा। तेणुक जेहेतु विद्यालय परिवेश गृह परिवेश विद्यालय बाहर जीवन सहित कौन हो ना संश्लिष्ट बा संपर्कित, तेणुक सी पॉइंटा तुम आस नंबर पॉइंट भितर पलि आस। तो ऑप्शन सी है राइट आंसर, परीक्षा को अधिक नमनीय करिया कथा भी कुआ जाई कौन ना एनसीएफ 2005 रे कुआ जाए कौटा विद्यालय परिवेश को गृह परिवेश सहित संपर्कित करिबा। तो ऑप्शन सी है राइट आंसर। नेक्स्ट क्वेश्चन को पढ़वा। क्वेश्चन नंबर फाइव रे देजी कौन देख, निम्नोक्त केउटी एक शिक्षार लक्ष्य, आ भितर कौटा गोटे शिक्षार लक्ष्य? तो ज्ञान को वास्तव जीवन अनुभूति सहित जोड़ा, जीवन अनुभूति सहित जोड़ा, ज्ञान परिवर्धन करिबा, आज्ञा आहरण करिबा, ज्ञान अन्य को प्रदान करिबा, आ भितर निम्नोक्त शिक्षार एक लक्ष्य, आ
ଆ ଭିତରୁ ଶିକ୍ଷାର କୋଉଟା ଲକ୍ଷ୍ୟ? ଶିକ୍ଷାର ଲକ୍ଷ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଜ୍ଞାନକୁ ବାସ୍ତବ ଜୀବନ ସହିତ ବା ବାସ୍ତବ ଜୀବନ ଅନୁଭୂତି ସହିତ ଯୋଡ଼ିବା, ବା ପିଲାଟା ଆମର ଯୋଉ ଶିକ୍ଷା ଗ୍ରହଣ କରିଛି ବା ତାର ଅନୁଭୂତି ଯାହା ଅଛି ସେ ଅନୁଭୂତି ବା ଏକ୍ସପିରିଏନ୍ସକୁ ବେସ୍ କରିକି ତାକୁ ନୂଆ ଜ୍ଞାନ ଦେବ, ସେ ଅନୁଭୂତିକୁ ରିଲେଟ୍ କରିକି ତାକୁ ନୂଆ ଜିନିଷ ଶିଖେଇବାକୁ ଚେଷ୍ଟା କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। କ୍ଲିୟର? ତ ଅପସନ୍ ଏ ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା, ଗୋଟେ ମିନିଟ୍, କୁଆଡ଼େ ଗଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲିଭିଗଲେ? ଆସିଲ କ୍ୱେଶ୍ଚିନ୍ ନମ୍ବର ସିକ୍ସରେ ଦେଇଛି କ'ଣ ଦେଖ, ପିଲାର ପୂର୍ବ ଅନୁଭୂତି ସହ ଶିକ୍ଷଣକୁ ଯୋଡ଼ିଲେ ସେ କି ଉପକାର ପାଏ? ପୂର୍ବ ଅନୁଭୂତି ସହିତ ଯଦି ଶିକ୍ଷଣକୁ ଯୋଡ଼ାଯାଏ ଦେନ୍ ପିଲାଟା କି ପ୍ରକାରର ମାନେ ଉପକାର ପାଇବ? ଶିକ୍ଷଣ ପ୍ରତି ପିଲାର ଆଗ୍ରହ ବଢ଼ିବ, ଠିକ୍ ଅଛି, କାହିଁକି ସେ ଯେଉଁ ଜିନିଷ ଜାଣିଛି ସେ ଜିନିଷକୁ ରିଲେଟ୍ କରି ତାକୁ ନୂଆ ଜିନିଷ ପଢା ଯାଉଛି, ତା ପାଇଁ ପାଠ ପଢା ଯିବାକୁ ଥିବା ଯେଉଁ ଜିନିଷଟା ସେଇଟା ସମ୍ପୂର୍ଣ୍ଣ ରୂପରେ ନୂଆ ନୁହଁ। ଯଦି ସମ୍ପୂର୍ଣ୍ଣ ରୂପରେ ନୂଆ ହୁଏ ତା ପାଇଁ ଟିକେ କଷ୍ଟ ସାଧ୍ୟ ହୋଇଥାଏ, ପିଲାକୁ କଷ୍ଟ ହେଲା ମାନେ ସିଏ ଆଉ ଇଣ୍ଟରେଷ୍ଟ ଦେଖେଇବ ନାହିଁ। ଶିକ୍ଷଣ ପିଲା ପାଇଁ ଅର୍ଥପୂର୍ଣ୍ଣ ହେବ, ଶିକ୍ଷଣ କ'ଣ ହବ? ପିଲା ପାଇଁ ଅର୍ଥପୂର୍ଣ୍ଣ ହବ। ଓକେ, ସିରେ ଦେଇଛି ଉଭୟ ଏ ଓ ବି, ଡିରେ ଦେଇଛି ଶିକ୍ଷଣ ଆନନ୍ଦଦାୟକ ହେବ। ଶିକ୍ଷଣ କ'ଣ ହବ? ଆମର ଆନନ୍ଦଦାୟକ ହେବ। ତାର ରାଇଟ୍ ଆନ୍ସର ହେଉଛି କ'ଣ ନା, ଶିକ୍ଷଣ ପ୍ରତି ପିଲାର ଆଗ୍ରହ ବଢ଼ିବ ଆଉ ଶିକ୍ଷଣ ପିଲା ପାଇଁ ଅର୍ଥପୂର୍ଣ୍ଣ ହବ। ତେଣୁକରି ଅପସନ୍ ଏ ଆଉ ବି ଦୁଇଟାଙ୍କ ଠିକ୍, ସେ ଅପସନ୍ ସି ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପରିଚିତ ପରିବେଶରୁ ପିଲାର ଶିକ୍ଷା ଆରମ୍ଭ ହେଲେ ତାର କି ଲାଭ ହେବ? ପରିଚିତ ପରିବେଶରୁ ପିଲାର ଶିକ୍ଷା ଆରମ୍ଭ ହେଲେ ତାର କି ଲାଭ ହେବ? ନିକଟରୁ ଦୂର କଥା ଶିଖିବ, ଜଣାରୁ ଅଜଣା ତଥ୍ୟ ସଂଗ୍ରହ କରିବ, ମୃତରୁ ଅମୃତ ଚିନ୍ତା କରିପାରିବ। ତେଣୁକରି ଉପରୋକ୍ତ ସମସ୍ତ ହବ କ'ଣ ଆର ରାଇଟ୍ ଆନ୍ସର? ନିକଟରୁ ଦୂର କଥା ଶିଖିବ, ଜଣାରୁ ଅଜଣା ତଥ୍ୟ ସଂଗ୍ରହ କରିବ, ନୋନ୍ ଟୁ ଅନ୍ନୋନ୍ ଯୋଉଟା ଆମେ କହୁଛନ୍ତି, ମୃତରୁ ଅମୃତ ମାନେ ତାର ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗର କ'ଣ ହଉଛି ନା ବିକାଶ ଲାଭ ହଉଛି ବା ଆମର ବୃଦ୍ଧି ଘଟୁଛି। କ୍ଲିୟର? ତେଣୁକରି ଉପରୋକ୍ତ ସମସ୍ତ ଦ୍ୟାଟ୍ ଇଜ୍ ଅପସନ୍ ନମ୍ବର ଡି ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ପିଲା ଘୋଷି କରି ଶିଖିବାରୁ ମୁକ୍ତ କରାଯିବା ଆବଶ୍ୟକ କାହିଁକି? ପିଲାକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା ଆବଶ୍ୟକ କ'ଣ ପାଇଁ? ଅପସନ୍ ଏ ରେ ଦେଇଛି ପିଲା ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରି ବିଭିନ୍ନ ତଥ୍ୟ ବୁଝି ଶିଖିବ। ଓକେ, ପିଲା ପରୀକ୍ଷାରେ ଭଲ କରିବା ପାଇଁ, ପିଲାର ଜ୍ଞାନ ବଢ଼ିବା ପାଇଁ, ବିଭିନ୍ନ ବିଷୟରେ ଅଧିକ ନମ୍ବର ରଖିବା ପାଇଁ, ତ ସେ ଦେଇଛି କ'ଣ, ପିଲା ଘୋଷି କରି ଶିଖିବାରୁ ମୁକ୍ତ କରାଯିବା କାହିଁକି ଆବଶ୍ୟକ? ତ ପିଲା ପରୀକ୍ଷାରେ ଘୋଷିକି ମାର୍କ ରଖିପାରିବ, ପିଲାର ଜ୍ଞାନ ବଢ଼ିବା ପାଇଁ, ବିଭିନ୍ନ ବିଷୟରେ ଅଧିକ ନମ୍ବର ରଖିବା ପାଇଁ, ତ ସବୁଠାରୁ ବେଷ୍ଟ ଅପସନ୍ ହେଉଛି କ'ଣ ନା, ପିଲା ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବ ମାନେ ସକ୍ରିୟ ଅଂଶଗ୍ରହଣ ଆକ୍ଟିଭ ପାର୍ଟିସିପେସନ କରିବ, ଆକ୍ଟିଭ ପାର୍ଟିସିପେସନ କରିକି ସେ କ'ଣ କରୁଛ, ବିଭିନ୍ନ ତଥ୍ୟ ବୁଝିବ ଆଉ ଶିଖିବ, ସୋ ଡ୍ୟାଟ୍ ସେଟା ସେ ଯେଉଁ ତଥ୍ୟ ଶିଖିଲା ବା ଯେଉଁ ଜ୍ଞାନ ଆହରଣ କଲା ତାକୁ ରିଏଲ ଲାଇଫରେ ନେଇକି କ'ଣ କରିପାରିବ ନା ଉପଯୋଗ କରିପାରିବ ବା ପ୍ରୟୋଗ କରିପାରିବ। କ୍ଲିଅର? ତାଦ୍ୱାରା ଘୋଷା ପଦ୍ଧତିରୁ ମୁକ୍ତ ହୋଇଥିବା ଦ୍ୱାରା ତାର କ'ଣ ହେବ, ପ୍ରତ୍ୟକ୍ଷ ଜ୍ଞାନ ବା ଅଭିଜ୍ଞତା ବୃଦ୍ଧି ପାଇବ ଆଉ ସେ ଯେଉଁ ବିଦ୍ୟାଟା ଶିଖିଥିବ ବା ଆହରଣ କରିଥିବ ସେଟା ପ୍ରତ୍ୟକ୍ଷ ଅନୁଭୂତି ଉପରେ କ'ଣ ହେଇଥିବ ନା ବେସ୍ ହେଇଥିବାରୁ ବା ଆଧାରିତ ହୋଇଥିବାରୁ ସେ ଜ୍ଞାନଟା ଅଧିକା ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। କ୍ଲିଅର? ତେଣୁକରି ଅପସନ୍ ଏ ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା, କ୍ୱେଶ୍ଚିନ୍ ନମ୍ବର ନାଇନରେ କ'ଣ ଦେଇଛି ଦେଖ, ପିଲାଙ୍କୁ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବେ ନାହିଁ? ସେ ପଚାରିଛି କ'ଣ, କେଉଁ କାର୍ଯ୍ୟଟି କରିବେ ନାହିଁ? ପିଲାଙ୍କୁ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବେ ନାହିଁ? ଏରେ ଦେଇଛି ଶିକ୍ଷଣ ଉପକରଣ ବ୍ୟବହାର କରି ପିଲାଙ୍କୁ ଶିଖାଇବେ, ବିରେ ଦେଇଛି ଶିକ୍ଷଣ କାର୍ଯ୍ୟରେ ସ୍ୱତଃ ଅଂଶଗ୍ରହଣ କରିବାର ପରିସ୍ଥିତି ସୃଷ୍ଟି କରିବେ, ସିରେ ଦେଇଛି ପିଲା ଉପରେ ଶିକ୍ଷକ ବିଷୟଗତ ତଥ୍ୟ ଲଦିଦେବେ ନାହିଁ, ଡିରେ ଦେଇଛି ପର୍ଯ୍ୟବେକ୍ଷଣ ଆଲୋଚନା ଓ ବିଶ୍ଳେଷଣାତ୍ମକ ଢଙ୍ଗରେ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ନିମନ୍ତେ ଶିକ୍ଷକ ପରିବେଶ ସୃଷ୍ଟି କରିବେ। ସେ କହୁଛି କ'ଣ, କେଉଁଟା କରିବେ ନାହିଁ, ତ କେଉଁଟା କରିବେ
ନାହିଁ ପଚାରିଛି, ଶିକ୍ଷଣ ଉପକରଣ ବ୍ୟବହାର କରି ପିଲାଙ୍କୁ ଶିଖେଇବେ, ଏଇଟା ଶିକ୍ଷଣ ଉପକରଣ କିଏ ବ୍ୟବହାର କଲା? ଏଠି ଏଠି ଟିଚର ବ୍ୟବହାର କଲା। ଶିକ୍ଷଣ ଉପକରଣଟା ପିଲାକୁ ବା ଶିକ୍ଷାର୍ଥୀକୁ ଦିଆଯିବା ଦରକାର ବ୍ୟବହାର କରିବା ପାଇଁ। କାହାକୁ? ଶିକ୍ଷାର୍ଥୀକୁ। କାହିଁକି ନା ଆମର ଏବେ ଯେଉଁ ପାଠପଢ଼ା ବ୍ୟବସ୍ଥା ଚାଲିଛି ସିଏ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ବା ଆମର ଷ୍ଟୁଡେଣ୍ଟ ସେଣ୍ଟ୍ରିକ ଲର୍ଣ୍ଣର, ସରି ସେଣ୍ଟ୍ରିକ ଆମର କ'ଣ ଲର୍ଣ୍ଣିଂ, ଠିକ। ଯେହେତୁ ଚାଇଲ୍ଡ ସେଣ୍ଟ୍ରିକ ଆମର ଏବେର ବ୍ୟବସ୍ଥା, ତେଣୁକରି ପିଲା ନିଜେ ବ୍ୟବହାର କରିକି ଶିଖିବ, ନିଜେ ଜ୍ଞାନ ସଂଗଠନ କରିବ। ଟିଚର ଯଦି ବ୍ୟବହାର କରିକି ଶିଖେଇ ଦଉଛି ବା ଏକ୍ସପ୍ଲାନେସନ କରୁଛି, ସେଇଟା ଟିଚର ସେଣ୍ଟ୍ରିକ ୱେ ହେଇଯିବ। କ୍ଲିୟର? ତେଣୁକରି ଅପସନ୍ ଏଟା ହେଇଯିବ ଆର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଶିକ୍ଷଣ କାର୍ଯ୍ୟରେ ଆହ୍ୱାନ ସୃଷ୍ଟି କରିବାକୁ ହେଲେ ଶିକ୍ଷକ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିବେ? ଶିକ୍ଷଣ କାର୍ଯ୍ୟରେ ଆହ୍ୱାନ ସୃଷ୍ଟି କରିବାକୁ ହେଲେ ଶିକ୍ଷକ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିବେ? ଅପସନ୍ ଏ ରେ ଦେଇଛି କ'ଣ ଦେଖ, ପିଲାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦେବେ, ଓକେ। ପିଲାର ପୂର୍ବ ଅନୁଭୂତି ଆବଶ୍ୟକତା ଓ ସମସ୍ୟାକୁ ଶିକ୍ଷକ ବିଚାର କରିବେ, ଠିକ ଅଛି। ପିଲାଙ୍କୁ ଶିକ୍ଷକ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ପଢ଼ିବାକୁ କହିବେ, ଓକେ। ଶିକ୍ଷକ କଳାପଟାରେ ସମସ୍ୟା ଗୁଡ଼ିକୁ ସମାଧାନ କରିଦେବେ, ଶିକ୍ଷକ ନିଜେ କରିଦେବେ। ଶିକ୍ଷକ ନିଜେ କରିଦେଲେ ଏଠି ହେଇଯିବ କ'ଣ ନା ତମର ଶିକ୍ଷକ କେନ୍ଦ୍ରିକ ହେଇଗଲା, ପିଲା ସେଠି ପ୍ୟାସିଭ ଲର୍ଣ୍ଣର ହେଇଯିବ, ତେଣୁକରି ଏଇଟା ହବନି। ପିଲାଙ୍କୁ ଶିକ୍ଷକ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଖାଲି ପଢ଼ିବାକୁ କହିବେ, ତ ଏଇଟା ପଢ଼ିବାକୁ କହିବା ଦ୍ୱାରା ପିଲା ପଢ଼ିବ ନ ପଢ଼ିବ ପିଲାଙ୍କ ମଧ୍ୟରେ ଆଗ୍ରହ ବି ସୃଷ୍ଟି କରିବା ଦରକାର କି ନାହିଁ, ଖାଲି କହିଦେଇକି ବସିଲେ ତ ହବନି। ତେଣୁକରି ଏଇଟା ଯୁକ୍ତିଯୁକ୍ତ ନୁହେଁ, ଏତେଟା ଯୁକ୍ତିଯୁକ୍ତ ନୁହେଁ। ପିଲାମାନଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟ ଦେବେ, ଭେରାଇଟି ଅଫ୍ ୱାର୍କସ ଦେଇଦେବେ, କିନ୍ତୁ ତାକୁ ତଦାରଖ କରିବେନି, ପରିଚାଳନା କରିବେନି, ତ ଏଇଟା ବି ଫଳପ୍ରଦ ହବ ନାହିଁ। ପିଲାର ପୂର୍ବ ଅନୁଭୂତି ଆବଶ୍ୟକତା ଓ ସମସ୍ୟାକୁ ଶିକ୍ଷକ କ'ଣ କରୁଛନ୍ତି ନା ବିଚାରକୁ ନେଉଛନ୍ତି। ତ ପିଲାର ପୂର୍ବ ଅନୁଭୂତି ମାନେ ପୂର୍ବରୁ ସେ ଯାହା ଶିଖିଛି, ତାର ଏକ୍ସପିରିଏନ୍ସ କ'ଣ, ତାର ଆବଶ୍ୟକତା ବା ନିଡ୍ କ'ଣ, ଆଉ ସମସ୍ୟା ତାର କୋଉଠି ପ୍ରୋବ୍ଲେମ ହେଉଛି, ତାର ସମସ୍ୟା କ'ଣ, ତାକୁ ବିଚାର କରିବେ। ବିଚାର କରିକି ସେଇ ଅନୁସାରେ ବିଭିନ୍ନ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ପନ୍ଥା କ'ଣ କରିବେ ନା ଅବଲମ୍ବନ କରିବେ ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କ ପାଇଁ। ତ ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନକୁ ପଳେଇବା। କ୍ୱେଶ୍ଚିନ ନମ୍ବର 11 କ'ଣ ଅଛି ଦେଖ, ପିଲାଟି ତାର ଜ୍ଞାନ ସରଞ୍ଚନା କରେ କିପରି? ପିଲାଟି ତାର ଜ୍ଞାନ ସରଞ୍ଚନା କରେ କିପରି? ଅପସନ୍ ଏ, ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ହୋଇ କରିପାରିବ, ଶିକ୍ଷଣ ଉପକରଣ ବ୍ୟବହାର କରି ତାର ଜ୍ଞାନ ସଂଗଠନ ହବ, ସାଙ୍ଗସାଥିମାନଙ୍କ ସହ ଆଲୋଚନା କରି, ପିଓର ଲର୍ଣ୍ଣିଂ ଯୋଉଟା। ତେଣୁକରି ଅପସନ୍ ଏ ବି ଆଉ ସି ତିନିଟା ଠିକ ଅଛି, ସୋ ଅପସନ୍ ଡି ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନକୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ କ'ଣ ଅଛି ଦେଖ, ନେକ୍ସଟ କ୍ୱେଶ୍ଚିନ ଦେଇଛି, ପିଲାର ଅବବୋଧ ଜ୍ଞାନ ସରଞ୍ଚନା ନିମନ୍ତେ କେଉଁ କାର୍ଯ୍ୟଟି କରାଯିବା ଅନୁଚିତ? ପିଲାର ଅବବୋଧ ଓ ଜ୍ଞାନ ସରଞ୍ଚନା ନିମନ୍ତେ କେଉଁ କାର୍ଯ୍ୟଟି କରାଯିବା ଅନୁଚିତ? ଏରେ ଦେଇଛି, ପ୍ରଶ୍ନ ଉତ୍ତର କାର୍ଯ୍ୟରେ ଅଂଶଗ୍ରହଣ କରାଇବା, ତ କଲେ ତାର ପିଲାର ଜ୍ଞାନ ବୃଦ୍ଧି ହବ, ଠିକ ଅଛି। ପୁସ୍ତକରୁ ଧାରଣା ସଂଗ୍ରହ ପାଇଁ ଉତ୍ସାହିତ କରିବା, କେବଳ ପାଠ୍ୟ ପୁସ୍ତକରୁ ଧାରଣା ସଂଗ୍ରହ କରିବ, ଓକେ। ଏଇଟା ବି ହେଇପାରିବ, କିନ୍ତୁ ଦେଖିବା ଆଉ କ'ଣ ଦେଇଛି, ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା, ଇଏ ବି ଠିକ ହେଲା, ଆକ୍ଟିଭ ହେଲା ପିଲା। ଏଠି ପରୀକ୍ଷଣ କରି ସିଦ୍ଧାନ୍ତ ବାହାର କରିବା, ଏଠି ବି ପିଲା ପାଇଁ ଉପଯୁକ୍ତ। ଇଏ ଯେଉଁ ଚାରିଟା ଅପସନ୍ ଦେଇଛି, ସବୁଠାରୁ ଲୋଏଷ୍ଟ ଯଦି କେଉଁଟା ଅଛି ସିଏ ହେଉଛି କ'ଣ ନା, ପୁସ୍ତକରୁ ଧାରଣା ସଂଗ୍ରହ ପାଇଁ ଉତ୍ସାହିତ କରିବ। ପାଠ୍ୟ ପୁସ୍ତକଟା ୱାନ୍ ଅଫ୍ ଦ ସୋର୍ସ ବଟ୍ ନଟ୍ ଓନ୍ଲି ଦ ସୋର୍ସ, ଠିକ ଅଛି, ବା ନଟ୍ ଓନ୍ଲି ୱାନ୍ ସୋର୍ସ, ଯେଉଁଠିକି ପିଲାଟା କ'ଣ କରିପାରିବ ନା ନିଜର ଜ୍ଞାନ ସଂଗଠନ କରିପାରିବ। ତେଣୁକରି ପାଠ୍ୟ ପୁସ୍ତକ ବ୍ୟତୀତ ବି ପିଲାକୁ କ'ଣ କରାଯିବା ଦରକାର ନା ବାହାରୁ ତଥ୍ୟ କଲେକ୍ସନ୍ ବା ଡାଟା କଲେକ୍ସନ୍ କରିବା ପାଇଁ ଉତ୍ସାହିତ କରାଯିବା ଦରକାର। ତେଣୁକରି ଅପସନ୍ ବିଟା ହେଉଛି କ'ଣ ନା ଲିଷ୍ଟ ଫେଭରେବୁଲ, ତେଣୁକରି ଅପସନ୍ ବି ସହିତ ଆମେ ଯିବା ଏଠି, ଠିକ। ସେ ପଚାରିଥିଲା କ'ଣ, କେଉଁ କାର୍ଯ୍ୟଟି କରାଯିବା ଅନୁଚିତ? ଯଦି ଖାଲି ପୁସ୍ତକରୁ ଧାରଣା ସଂଗ୍ରହ କରିବା ପାଇଁ ପିଲାକୁ କ'ଣ କରାହଉଛି ନା ପ୍ରୋତ୍ସାହିତ କରାହଉଛି, ତାର ସୃଜନଶୀଳତା କମିଯିବ। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 13 ଦେଇଛି, ପାଠ୍ୟ ପୁସ୍ତକ ମାଧ୍ୟମରେ ମଧ୍ୟରେ ସୀମିତ ନ ରହି ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରାଯିବ? ପାଠ୍ୟ ପୁସ୍ତକ ମଧ୍ୟରେ ସୀମିତ ନ ରହି ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରାଯିବ? ପିଲାମାନଙ୍କୁ ପାଠ୍ୟ ପୁସ୍ତକ ବ୍ୟତୀତ ଅନ୍ୟ ଉତ୍ସରୁ ତଥ୍ୟ ସଂଗ୍ରହ ପାଇଁ ପ୍ରୋତ୍ସାହିତ କରାଯିବ, ପାଠ୍ୟ ପୁସ୍ତକ ବ୍ୟତୀତ ଅନ୍ୟ ଉତ୍ସରୁ ତଥ୍ୟ ସଂଗ୍ରହ ପାଇଁ ପ୍ରୋତ୍ସାହିତ କରାଯିବ, ଠିକ ଅଛି।
ଠିକ ଓ ଭୁଲକୁ ତର୍ଜମା କରି ଠିକ ରାସ୍ତା ନିଜେ ନିର୍ମାଣ କରିବା ପାଇଁ ପିଲାକୁ ଗୋଷ୍ଠୀ କରାଇବା ବା ଦଳଗତ କାର୍ଯ୍ୟରେ ନିୟୋଜିତ କରିବ। ଠିକ ଅଛି, ନିଜ ସାମର୍ଥ୍ୟକୁ ବିନିଯୋଗ କରି ସମସ୍ୟା ସମାଧାନ ପାଇଁ ପିଲାକୁ ଚେଷ୍ଟା କରାଇବା, ଇଏ ବି ଠିକ ଅଛି। ତ ଅପସନ୍ ଏ ବି ଆଉ ସି ତିନିଟାଙ୍କ ଠିକ, ତେଣୁକରି ଅପସନ୍ ନମ୍ବର ଡି ଡାଟ୍ ଇଜ୍ ଉପରୋକ୍ତ ସମସ୍ତ ହେଇଯିବ ଆର ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ ହେଉଛି ନିମ୍ନୋକ୍ତ କେଉଁଟି ଏକ ଶିକ୍ଷଣ ସମ୍ବଳ ନୁହେଁ, ଆ ଭିତରୁ କୋଉଟା ଗୋଟିଏ ଶିକ୍ଷଣ ସମ୍ବଳ ନୁହେଁ। ଅପସନ୍ ଏ ଦେଇଛି ଅଭିଧାନ, ବି ରେ ଦେଇଛି ଅଧ୍ୟୟନ ପାଇଁ ସାମଗ୍ରୀ, ସି ରେ ଦେଇଛି ଚକ୍ ଡଷ୍ଟର, ଡି ରେ ଦେଇଛି ମାନଚିତ୍ର ଆଉ ଚାର୍ଟ। ଆ ଭିତରୁ କୋଉଟା ତମର କଣ ନୁହଁ ନା ଶିକ୍ଷଣ ପାଇଁ ଏକ ସମ୍ବଳ ନୁହେଁ। ଚକ୍ ଡଷ୍ଟର ହଉଛି ଉପକରଣ, ଇଟ୍ ଇଜ୍ ନଟ୍ ଏ ସମ୍ବଳ। ବୁଝିପାରିଲ ନା ବୁଝିପାରିଲ? ଚକ୍ ଡଷ୍ଟରରୁ ତମକୁ ଶିଖିବାକୁ କିଛି ମିଳିବ ନାହିଁ। ଶିକ୍ଷଣ ସମ୍ବଳ ଭିତରେ ଅଭିଧାନ, ଅଧ୍ୟୟନ ପାଇଁ ସାମଗ୍ରୀ, ମାନଚିତ୍ର ଆଉ ଚାର୍ଟ ପଳେଇ ଆସିବେ। ତେଣୁକରି କୋଉଟା ନୁହେଁ ପଚାରିଛି, ତ ଅପସନ୍ ସି ହେଇଯିବ ଆର ରାଇଟ୍ ଆନ୍ସର, ଡାଟ୍ ଇଜ୍ ଚକ୍ ଆଣ୍ଡ ଡଷ୍ଟର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କଣ ଅଛି ଦେଖ, ଏତେ ଲମ୍ବା ଲମ୍ବା କ୍ୱେଶ୍ଚନ ଦେଇଯିବେ। ପାଠ୍ୟକ୍ରମକୁ ଅଧିକ ସମୃଦ୍ଧ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକ ଉପାୟ ନୁହେଁ, ପାଠ୍ୟକ୍ରମକୁ ଅଧିକ ସମୃଦ୍ଧ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକ ଉପାୟ ନୁହେଁ। ପିଲାଟି ଚାରିପାଖ ଦୁନିଆକୁ ପର୍ଯ୍ୟବେକ୍ଷଣ କରି ଅନୁଭୂତି ହାସଲ କରିବା, ପିଲାଟିର ଚାରିପାଖ ଦୁନିଆକୁ ପର୍ଯ୍ୟବେକ୍ଷଣ କରି ହାସଲ କରିବା, ଏଟା ଗୋଟେ ଉପାୟ ହେଇପାରିବ। ପାଠ୍ୟ ପୁସ୍ତକ ପଠନ କରି ଅନୁଭୂତି ହାସଲ କରିବା, ଓକେ। ଗୋଷ୍ଠୀ ଲୋକଙ୍କ ସହ ମାନଙ୍କ ସହ ବିଭିନ୍ନ ବିଷୟ ଭାବ ବିନିମୟ କରିବା, ଇଏ ବି ହେଇପାରିବ। ଲୋକ କଥା, ଲୋକ ଗଳ୍ପ, ଲୋକଗୀତର ସାହାଯ୍ୟ ନେଇ ଭାଷାର ଦକ୍ଷତା ଗୁଡିକୁ ପିଲାଙ୍କୁ ହାସଲ କରାଇବା, ଇଏ ବି ତମର କଣ ହଉଛି ନା ପାଠ୍ୟକ୍ରମକୁ ସମୃଦ୍ଧ କରିବା ପାଇଁ ହେଇପାରିବ। ସିଟା ବି ହେଇପାରିବ। ଏଇ ଯୋଉ ଡିଟା ଦେଇଛି ଏଠି ଲେଖିବା କଥା, କେବଳ ଲେଖିବା କଥା ବା ପାଠ୍ୟ ପୁସ୍ତକକୁ ପଠନ କରି ଅନୁଭୂତି ହାସଲ କରିବା, ତ ଏଇଟା ହେଇପାରିବ ନାହିଁ। କେବଳ ପାଠ୍ୟ ପୁସ୍ତକଟା ତମର କଣ ନୁହଁ, ଓନ୍ଲି ସୋର୍ସ ବା ଏକମାତ୍ର ସୋର୍ସ ନୁହେଁ, କ'ଣ ନା ଶିକ୍ଷାଦାନ ବା ଶିକ୍ଷଣକୁ ଗ୍ରହଣ କରିବା ପାଇଁ। ଠିକ, ତେଣୁକରି ଏଇଟା ହଉଛି ଲିଷ୍ଟ ରାଇଟ୍, ତେଣୁକରି ଅପସନ୍ ବିଟାକୁ ଆମେ ରାଇଟ୍ ଆନ୍ସର ବୋଲି ନବା, କାହିଁକି ନା ସେ ପଚାରୁଛି କ'ଣ, କେଉଁଟା ଗୋଟେ ଉପାୟ ନୁହେଁ। କ୍ଲିଅର? ତ ନେକ୍ସଟ ଦେଇଛି ନିମ୍ନୋକ୍ତ କେଉଁ କାରଣ ପାଇଁ ପାଠ୍ୟକ୍ରମର ଉଦ୍ଦେଶ୍ୟ ଗୁଡିକ ବିଫଳ ହେଉଛି, କାହା ପାଇଁ ପାଠ୍ୟକ୍ରମର ଉଦ୍ଦେଶ୍ୟ ଗୁଡିକ ବିଫଳ ହେଉଛି। ଅପସନ୍ ଏ ଦେଇଛି ପିଲାମାନେ ବିଷୟବସ୍ତୁ କେତେ ମନେ ରଖିଛନ୍ତି, ପରୀକ୍ଷା କରାଯାଉଥିବାରୁ ପିଲାମାନେ ବିଷୟବସ୍ତୁକୁ କେତେ ମନେ ରଖିଛନ୍ତି ତାକୁ ଆମେ କଣ କରୁଛନ୍ତି ନା ପରୀକ୍ଷା କରୁଛନ୍ତି। କେବଳ ସେଥିପାଇଁକା ପରୀକ୍ଷା ଯଦି କରିବା ଦେନ୍ ପାଠ୍ୟକ୍ରମର ଉଦ୍ଦେଶ୍ୟ କଣ ହବ ନା ବିଫଳ ହବ। ପାଠ୍ୟକ୍ରମଟା ଜେନେରାଲି ତିଆରି କରାଯାଇଥାଏ କଣ ପାଇଁ ନା ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ବା ଅଲରାଉଣ୍ଡ ଡେଭଲପମେଣ୍ଟକୁ କରିବା ପାଇଁ, କାହାର ଗୋଟେ ପିଲାର ସାମଗ୍ରିକ ବିକାଶ କରିବା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ ହୋଇଥାଏ। କେବଳ କେତେ ମନେ ରଖିଛନ୍ତି ଯଦି ପରୀକ୍ଷା କରିବ, ପିଲା ମନରେ କଣ ହଉଛି ନା ଏକ୍ଜାମ ଫିୟର ସୃଷ୍ଟି ହଉଛି। ଠିକ, ପରୀକ୍ଷା ପଦ୍ଧତି ଶିକ୍ଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥିବ। ପରୀକ୍ଷା ପଦ୍ଧତିଟା ବା ଇଭାଲୁଏସନଟା ଶିକ୍ଷଣ ପ୍ରକ୍ରିୟାକୁ କଣ କରୁଛି ନା ନିୟନ୍ତ୍ରିତ କରୁଛନ୍ତି। ଆମେ ପାଠ ପଢୁଛନ୍ତି କଣ ପାଇଁ ନା ଆଜିକା ଦୁନିଆରେ ପିଲା ପାଠ ପଢୁଛନ୍ତି କଣ ପାଇଁ ନା ମାର୍କ ରଖିବା ପାଇଁ। କୋଉଥିରେ ମାର୍କ ରଖିବା ପାଇଁ ନା ଆସେସମେଣ୍ଟ ବା ମୂଲ୍ୟାୟନରେ ବା ପରୀକ୍ଷାରେ। ଠିକ, ଆମର ଏଠି କଣ ହଉଛି ନା ଆସେସମେଣ୍ଟ ଫର ଲର୍ଣ୍ଣିଂ ହବା କଥା, ଏଠି ହେଇଯାଉଛି ଲର୍ଣ୍ଣିଂ ଅଫ ଆସେସମେଣ୍ଟ ଅଫ ଲର୍ଣ୍ଣିଂ ବା ତମେ ଯାହା ଶିଖିଛ ତମେ ତାକୁ ପରୀକ୍ଷା ଦେଇକି ସାର୍ଟିଫିକେଟ ହାସଲ କରିବା ପାଇଁ ଚେଷ୍ଟା କରୁଛ। ଠିକ, ତ ଏ ଜିନିଷଟା କଣ ହଉଛି ନା ପରୀକ୍ଷା ପଦ୍ଧତି ଶିକ୍ଷଣ ପ୍ରକ୍ରିୟା କଣ କରୁଛି ନା ନିୟନ୍ତ୍ରିତ କରିଥିବାରୁ ପାଠ୍ୟକ୍ରମର ଉଦ୍ଦେଶ୍ୟ ଗୁଡିକ ବି କଣ ହଉଛି ନା ବିଫଳ ହଉଛି। ଶିକ୍ଷାର୍ଥୀମାନେ ଅଯଥା ଚାପ ଓ ସଂଘର୍ଷମୂଳକ ପ୍ରତିଯୋଗିତାର ସମ୍ମୁଖୀନ ହେଉଥିବାରୁ କଣ ହଉଛି ନା ପାଠ୍ୟକ୍ରମର କଣ ଉଦ୍ଦେଶ୍ୟ ବି ବିଫଳ ହଉଛି। ତେଣୁକରି ଏ ବି ଆଉ ସି ତିନିଟାଙ୍କ ପାଇଁ ଆମର କଣ ହଉଛି ନା ପାଠ୍ୟକ୍ରମର ଉଦ୍ଦେଶ୍ୟ ଗୁଡିକ ବିଫଳ ହେବାର ଚାନ୍ସେସ ଅଧିକା। ତେଣୁକରି ଅପସନ୍ ନମ୍ବର ଡି ଡାଟ୍ ଇଜ୍ ଉପରୋକ୍ତ ସମସ୍ତ ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନକୁ ପଳେଇବା। କ୍ୱେଶ୍ଚନ ନମ୍ବର 17 ଦେଇଛି ପିଲାମାନଙ୍କ ଉପରେ ପରୀକ୍ଷା ଚାପ ପକାଇଲେ ନିମ୍ନୋକ୍ତ କେଉଁ ଅସୁବିଧା ହୋଇଥାଏ। ପିଲାମାନଙ୍କ ଉପରେ ଯଦି ପରୀକ୍ଷା ପାଇଁ ଚାପ ପ୍ରୟୋଗ କରାଯାଉଛି କୋଉ ଅସୁବିଧା ହବ, ପରୀକ୍ଷା ପ୍ରତି ଭୟ ସୃଷ୍ଟି ହବ। ଠିକ ଅଛି, ସାମର୍ଥ୍ୟ ଥାଇ ମଧ୍ୟ ସଫଳ ଭାବେ ବିନିଯୋଗ କରିପାରିବ ନାହିଁ, କାହିଁକିନା
ତା ଭିତରେ ଏକ୍ଜାମ୍ ଫିୟର୍ ରହିବ, ଆଉ ଡର ରହିଲେ କୌଣସି କାର୍ଯ୍ୟ ସଫଳ ରୂପରେ ହେଇପାରିବ ନାହିଁ ବା ଫଳପ୍ରଦ ହେଇପାରିବ ନାହିଁ। ପରୀକ୍ଷା ଫଳ ଆଧାରରେ ପିଲାଙ୍କୁ ବର୍ଗୀକରଣ କରାଯାଏ, ବର୍ଗୀକରଣ କ୍ରମୀକରଣ ଏଗୁଡ଼ାକ କରିବ ନାହିଁ। ତେଣୁକରି ଅପସନ୍ ସି ବି ଆମର କ'ଣ ଅଛି ନା ଅସୁବିଧାରେ ସାମିଲ ହବ। କ୍ଲିୟର? ତ ରାଇଟ୍ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ, କାହିଁକି ନା ପରୀକ୍ଷା ପ୍ରତି ଭୟ ସୃଷ୍ଟି କରିବ, ଠିକ୍ ଅଛି, ସାମର୍ଥ୍ୟ ଥାଇ ମଧ୍ୟ ପିଲାଟି କ'ଣ ହେଉଛି ନା ଅସଫଳ ହେଉଛି, ପରୀକ୍ଷା ଫଳ ଆଧାରରେ ପିଲାକୁ ବର୍ଗୀକରଣ କରିପାରିବ ନାହିଁ। କ୍ଲିୟର? ତ ଅପସନ୍ ଡି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନକୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ ରହିଛି, ନିମ୍ନୋକ୍ତ କେଉଁ କାରଣ ପାଇଁ କେତେକ ପିଲା ଶିକ୍ଷଣ ପଛରେ ରହିଯାନ୍ତି? କେତେକ ପିଲାଙ୍କର ଶିକ୍ଷଣ କ'ଣ ହେଉଛି ନା ପଛରେ ରହିଯାନ୍ତି? ଗୋଟିଏ ପ୍ରଣାଳୀରେ ସବୁ ପିଲାଙ୍କୁ ଶିକ୍ଷା ଦେବା, ତ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଇନ୍ଷ୍ଟ୍ରକ୍ସନ୍ ରହିବା ଦରକାର। ସୋ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଯଦି ଆମର କ'ଣ ରଖୁଛନ୍ତି ନା ଶିକ୍ଷଣ ପ୍ରଣାଳୀ ରଖୁଛନ୍ତି, ଦେନ୍ ବ୍ୟକ୍ତିଗତ ବିଭିନ୍ନତା ଥିବ, କେଉଁ ପିଲା କେଉଁଠି ଆମର କ'ଣ ହେଉଛି ନା ଦୁର୍ବଳ ଅଛି ସେଥି, ତ ତାକୁ ସେଇ ଜାଗାରେ କ'ଣ ଦବା ଦରକାର ନା ରିମେଡ଼ିଆଲ ଦବା ଦରକାର। ଠିକ, ଯଦି ସମସ୍ତଙ୍କ ପାଇଁ ଏକ ପ୍ରକାର ଇନଷ୍ଟ୍ରକ୍ସନ୍ ବା ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷା ଦବ, ଦେନ୍ ସମସ୍ତଙ୍କର କାପାବିଲିଟି ନଥାଏ ସେ ଶିକ୍ଷାକୁ ଗ୍ରହଣ କରିବା ପାଇଁ, କାହିଁକି ନା ସମସ୍ତଙ୍କ କ୍ଷେତ୍ରରେ କ'ଣ ଦେଖାଯାଏ ନା ବ୍ୟକ୍ତିଗତ ବିଭିନ୍ନତା ଦେଖା ଯାଇଥାଏ। ତେଣୁକରି ଏଇଟା ବି ଆମର କ'ଣ ହେଉଛି ନା ଗୋଟେ କାରଣ ହେଇପାରିବ। ଗୋଟିଏ ପ୍ରକାର ଉପକରଣ ସବୁ ପିଲାଙ୍କ ପାଇଁ ବ୍ୟବହାର କରିବ, ଇଏ ବି ଗୋଟେ କ'ଣ ହେଇଯିବ ନା କାରଣ ହେଇପାରିବ। ଫର ଏକ୍ସାମ୍ପଲ୍ ମୁଁ କହୁଛି ଦୃଷ୍ଟିବାଧିତ ପିଲା ବା ଯାହାର ଆଖି ଦୋଷ ଅଛି ତା ପାଇଁକୁ ବି ତମେ କ'ଣ କହୁଛ ନର୍ମାଲ ପିଲାଙ୍କ ପାଇଁ ଭିଜୁଆଲ ଏଡ୍ସ ୟୁଜ୍ କରୁଛ ଶିଖେଇବା ପାଇଁ, ତ ଦୃଷ୍ଟିବାଧିତ ପିଲା ପାଇଁ ବି ତମେ କ'ଣ କହୁଛ ନା ଭିଜୁଆଲ ଏଡ୍ସକୁ ୟୁଜ୍ କରୁଛ ଶିଖେଇବା ପାଇଁ। ତ ଶିକ୍ଷଣ ସାମଗ୍ରୀ ଯଦି ସବୁ ଉପକରଣ ଯଦି ଏକା ଭଳିଆ ହବ ଦେନ୍ ସିଏ କ'ଣ ଶିଖିବେ? ଶିଖିପାରିବେ ନାହିଁ, କାହିଁକି ତାଙ୍କର ଦୃଷ୍ଟିଶକ୍ତି କ'ଣ ଅଛି? କମ୍ ଅଛି। ଦୃଷ୍ଟିଶକ୍ତି କମ୍ ଥିଲେ ତମର ଭିଜୁଆଲ ଏଡ୍ସ ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପକେଇବ ନାହିଁ। ଠିକ, ତେଣୁକରି ସେଟା ବି ଆମର ଭୁଲ ହେଇଗଲା। ତେଣୁକରି ଇଏ ବି ଗୋଟେ ରିଜନ୍ କ'ଣ ହେବ ନା ପିଲାମାନେ କାହିଁକି ପଛରେ ରହୁଛନ୍ତି। ତାପରେ ଦେଇଛି ସିରେ ଦେଇଛି ଗୋଟିଏ ପ୍ରକାର ଶିକ୍ଷଣ କାର୍ଯ୍ୟ ସବୁ ପିଲାଙ୍କୁ ଶିଖିବା ପାଇଁ ଦବା, ଇଏ ବି ସେଇ ଏକା ପ୍ରକାର ଜିନିଷ ହେଇଗଲା। ତେଣୁକରି ଅପସନ୍ ଡି ହେଇଯିବ ଆର ରାଇଟ୍ ଆନ୍ସର, କାହିଁକିନା ଉପରୋକ୍ତ ସମସ୍ତ କ'ଣ ହେଉଛନ୍ତି ନା ସାଟିସ୍ଫାଏ କରୁଛନ୍ତି କାହା ପାଇଁ ପିଲାଙ୍କ ଶିକ୍ଷଣ କାହିଁକି ପଛରେ ରହୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନକୁ ପଳେଇବା। କ୍ୱେଶ୍ଚିନ ନମ୍ବର 19ରେ କ'ଣ ଅଛି ଦେଖ, ପରୀକ୍ଷାକୁ ନମନୀୟ କରିବାକୁ ହେଲେ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିବାକୁ ହେବ? ପରୀକ୍ଷାକୁ ଯଦି ନମନୀୟ କରିବାକୁ ଚାହୁଁଛନ୍ତି ଦେନ୍ କେଉଁ କାର୍ଯ୍ୟ କରିବାକୁ ପଡ଼ିବ ବା ଟିଚର କେଉଁ କାର୍ଯ୍ୟ କରେ? ମୂଲ୍ୟାୟନକୁ ଶିକ୍ଷଣ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବିବେଚିତ କରିବା, ମୂଲ୍ୟାୟନଟା ଶିକ୍ଷଣ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଅଙ୍ଗ, ଠିକ୍ ଅଛି। ନିର୍ଦ୍ଦିଷ୍ଟ ପଦ୍ଧତିରେ ଶିକ୍ଷାର୍ଥୀଙ୍କୁ ମୂଲ୍ୟାୟନ କରିବ, କେବଳ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଶିକ୍ଷାର୍ଥୀଙ୍କୁ ମୂଲ୍ୟାୟନ କରିପାରିବ ନାହିଁ, ତମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ୍ସ ୟୁଜ୍ କରିକି ପିଲାର ମୂଲ୍ୟାୟନ କରାଯିବା ଆବଶ୍ୟକ। ମୂଲ୍ୟାୟନ କାର୍ଯ୍ୟ କେବଳ ଶିକ୍ଷକ କରିବେ? ତ ମୂଲ୍ୟାୟନ କାର୍ଯ୍ୟ କେବଳ ଶିକ୍ଷକ କରିବେନି, ସେଲ୍ଫ ଆସେସମେଣ୍ଟ ଅଛି, ପିୟର ଗ୍ରୁପ୍ ଆସେସମେଣ୍ଟ ଅଛି ବା ସାଙ୍ଗସାଥିମାନେ ବି ମୂଲ୍ୟାୟନ କରିବେ, ପ୍ୟାରେଣ୍ଟସ୍ ମୂଲ୍ୟାୟନ କରିବ, ଟିଚର ମୂଲ୍ୟାୟନ କରିବ, ସବୁଯାକ ମୂଲ୍ୟାୟନର ହାରାହାରିକୁ ତମେ ଯଦି ନଉଛ ଦେନ୍ ମୂଲ୍ୟାୟନଟା କ'ଣ ହେଇପାରିବ ନା ବିଶେଷଣୀୟ ହେଇପାରିବ। ପରୀକ୍ଷା କେବେ ହବ ତାହା ପିଲାଙ୍କୁ ଜଣାଇବା, ପରୀକ୍ଷା କେବେ ହବ ତାକୁ କ'ଣ କରିବ ନେଇ ପିଲାକୁ ଜଣେଇବ। ସେ କ୍ୱେଶ୍ଚିନ୍ ପଚାରିଛି କ'ଣ, ପରୀକ୍ଷାକୁ ନମନୀୟ କରିବାକୁ ହେଲେ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିବାକୁ ହେବ? ତ ଅପସନ୍ ଡି ହେଇଯିବ ଆର ରାଇଟ୍ ଆନ୍ସର। କ'ଣ ଦେଇଛି ନା ପରୀକ୍ଷାକୁ, ପରୀକ୍ଷା କେବେ ହବ ତାକୁ କ'ଣ କହୁଛ ନା ପିଲାଙ୍କୁ ଜଣେଇଛ ବା ଡେଟ୍ଟାକୁ ଆନାଉନ୍ସ କରି ଦଉଛ। କ୍ଲିୟର? ତ ଅପସନ୍ ଡି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନକୁ, ଓହୋ, ସେ ପଚାରିଛି କ'ଣ ନମନୀୟ କରିବାକୁ କେଉଁଟା କାର୍ଯ୍ୟ ହବ ପରା। ତ ପରୀକ୍ଷା କେବେ ହବ ପିଲାଙ୍କୁ ଜଣେଇବ ଏଟା ନୁହଁ, ତମକୁ କ'ଣ ହବ ନା ମୂଲ୍ୟାୟନକୁ ଶିକ୍ଷଣ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କ'ଣ କରିବ ନା ସ୍ୱୀକାର କରିବାକୁ ପଡ଼ିବ। ତ ଏଇ ଅପସନ୍ଟା ଥିଲା ମୋର ଆଉ ଲକ୍ଷ୍ୟ ନାହିଁ। ଠିକ, ତ ଅପସନ୍ ଏ ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନକୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ କ'ଣ ଦେଇଛି ଦେଖ, ମୂଲ୍ୟାୟନ ନିମ୍ନୋକ୍ତ କାହାକୁ ଭିତ୍ତି କରି ସମାପନ ହୋଇଥାଏ? ମୂଲ୍ୟାୟନ ନିମ୍ନୋକ୍ତ କାହାକୁ ଭିତ୍ତି କରି ସମାପନ ହୋଇଥାଏ? କାହାକୁ ଭିତ୍ତି କରି ସମାପନ ହୋଇଥାଏ? ଲକ୍ଷ୍ୟ, ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରୋକ୍ତ କେଉଁଠି ନୁହେଁ? ମୂଲ୍ୟାୟନଟା ଜେନେରାଲି ଆମର କାହାକୁ ନା ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଉଭୟକୁ ନେଇକି କ'ଣ ହୋଇଥାଏ ନା କରାଯାଇଥାଏ। ପାଠ୍ୟକ୍ରମ ବା ପାଠ୍ୟ ଯୋଜନାର ଉଦ୍ଦେଶ୍ୟ କ'ଣ, ତମେ କେଉଁ ଉଦ୍ଦେଶ୍ୟରେ ସେ ଶିକ୍ଷାଦାନ କରୁଛ, ସେ ଉଦ୍ଦେଶ୍ୟ ଫୁଲଫିଲ୍ ହେଲା କି ନାହିଁ? ଠିକ, ତ ସେଟା
କ'ଣ ହେଲା ଆମର ଉଦ୍ଦେଶ୍ୟ ପୂର୍ତ୍ତି କଥା ଯୋଉ କହୁଛନ୍ତି ସେଟା ହଉଛି କି ନାହିଁ, ଠିକ ମୂଲ୍ୟାୟନ ନିମ୍ନୋକ୍ତ କାହାକୁ ଭିତ୍ତି କରି ସମାପିତ ହୋଇଥାଏ, ତ ମୂଲ୍ୟାୟନଟା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ କ'ଣ କରୁଛି ନା ଭିତ୍ତି କରି ସମାପିତ ହଉଛି। ବିନା ଲକ୍ଷ୍ୟରେ କୋଉଟାକୁ ତମେ ମୂଲ୍ୟାୟନ କରୁଛ, ବା ତମେ ଯଦି ହରଣ ଗୁଣନ ମିଶାଣ ଫେଡ଼ାଣ ପ୍ରକାର କ୍ୱେଶ୍ଚିନ୍ ଅଛି, ତମେ ଗୁଣନକୁ ମୂଲ୍ୟାୟନ କରିବାକୁ ଚାହୁଁଛ, ଦେନ୍ ତମକୁ କ'ଣ କରିବାକୁ ପଡିବ ନା ଗୁଣନ ଉପରେ କ୍ୱେଶ୍ଚିନ୍ ତିଆରି କରିବାକୁ ପଡିବ, ଗୁଣନ ଉଦ୍ଦେଶ୍ୟ ଜାଣିବାକୁ ପଡିବ, ଠିକ ତାହେଲେ ଯାଇକି ତମର ମୂଲ୍ୟାୟନଟା କ'ଣ ହବ ନା ଫଳପ୍ରଦ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ମୂଲ୍ୟାୟନରୁ ଉପଲବ୍ଧ ତଥ୍ୟ ଆଧାରରେ ପିଲାର ଧାରଣାକୁ ସ୍ପଷ୍ଟ କରିବା ପାଇଁ ନିମ୍ନୋକ୍ତ କେଉଁଟିକୁ ଉନ୍ନତ କରାଯାଏ। ମୂଲ୍ୟାୟନର ଉପଲବ୍ଧ ତଥ୍ୟ ଆଧାରରେ, ମୂଲ୍ୟାୟନରୁ ଯେଉଁ ତଥ୍ୟ ଉପଲବ୍ଧ ହେଇଛି ତା ଆଧାରରେ ପିଲାର ଧାରଣାକୁ ସ୍ପଷ୍ଟ କରିବା ପାଇଁ, ପିଲାର ଯେଉଁ ଧାରଣା ଅଛି ତାକୁ ସ୍ପଷ୍ଟ କରିବା ପାଇଁ ନିମ୍ନୋକ୍ତ କେଉଁଟିକୁ ଉନ୍ନତ କରାଯାଏ, ତା ଭିତରୁ କେଉଁଟାକୁ ଉନ୍ନତ କରାଯାଏ। ଶିକ୍ଷଣ ପଦ୍ଧତି, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟ, ଡି ଦେଇଛି ଉପରୋକ୍ତ ସମସ୍ତ। ତ ଆର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଶିକ୍ଷଣ ପଦ୍ଧତିକୁ ବି ଉତ୍କୃଷ୍ଟ କରିବ, ଶିକ୍ଷଣ ସାମଗ୍ରୀକୁ ବି ଉତ୍କୃଷ୍ଟ କରିବ, ଆଉ ଶିକ୍ଷଣ କାର୍ଯ୍ୟରେ ବି ଉତ୍କୃଷ୍ଟତା ଆଣିବ। ତ ଅପସନ୍ ଡି ହେଇଯିବ ଆର ରାଇଟ୍ ଆନ୍ସର, ଦାଟ୍ ଇଜ୍ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ମୂଲ୍ୟାୟନ କିପରି ହେଲେ ପିଲାର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରି ଆଗେଇ ନେଇ ହେବ, ମୂଲ୍ୟାୟନ କିପରି ହେଲେ ପିଲାର ଆବଶ୍ୟକତା ବା ପିଲାର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରି ଆଗେଇ ନେଇ ହେବ। ଅପସନ୍ ଏ ଦେଇଛି ନିରନ୍ତର, ସାମଗ୍ରିକ, ଉଭୟ ଏ ଓ ବି, ଉପରୋକ୍ତ କୌଣସିଟି ନୁହେଁ। ତ ମୂଲ୍ୟାୟନଟା ବା ଇଭାଲୁଏସନଟା ଆମର ସିସିଇ ହବା ଦରକାର, ଦ୍ୟାଟ୍ ଇଜ୍ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ ଆମେ ଯୋଉଟା କହୁଛନ୍ତି କ'ଣ ନିରନ୍ତର ଓ ସାମଗ୍ରିକ ହବା ଦରକାର କି ଆମର ମୂଲ୍ୟାୟନ। ତ ଉଭୟ ଏ ଓ ବି ଆର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଜାତୀୟ ପାଠ୍ୟକ୍ରମ ଆଧାର 2005 ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ ନୁହେଁ, 2005 ଅନୁସାରେ କେଉଁ ଉକ୍ତିଟା ଆମର ଠିକ ନୁହେଁ। ଏରେ ଦେଇଛି ପ୍ରାଥମିକ ଶ୍ରେଣୀ ମାନଙ୍କରେ ଔପଚାରିକ ଭାବରେ କୌଣସି ପରୀକ୍ଷା ହୋଇ ମାର୍କ କିମ୍ବା ଗ୍ରେଡ୍ ଦେବା ଅନୁଚିତ। ପ୍ରାଥମିକ ଶ୍ରେଣୀରେ ମାନଙ୍କରେ ଔପଚାରିକ ଭାବରେ କୌଣସି ପରୀକ୍ଷା ହୋଇ ମାର୍କ ଏବଂ ଗ୍ରେଡ୍ ଦେବା କ'ଣ ହେଉଛି ନା ଅନୁଚିତ, କେଉଁ ଉକ୍ତିଟି ଠିକ ନୁହେଁ। ତ ଏଇଟା ବି ଠିକ ଅଛି, ଅନୁଚିତ। ପ୍ରାଥମିକ ଲେବୁଲରେ ତମର କ'ଣ ହବ ଗ୍ରେଡ୍ ସିଷ୍ଟମ କରିକି ଏକ୍ଜାମ ହୁଏ ନାହିଁ। ବିରେ ଦେଇଛି ବିରେ କ'ଣ ଅଛି ଦେଖ ଗୋଟେ ମିନିଟ, ବିରେ ଦେଇଛି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ଅନୁଧ୍ୟାନକୁ ଆଧାର କରି ମୂଲ୍ୟାୟନ କରାଯିବା ଉଚିତ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ଅନୁଧ୍ୟାନକୁ ଆଧାର କରି କ'ଣ କରାଯିବା ଉଚିତ ନା ମୂଲ୍ୟାୟନ କରାଯିବା ଉଚିତ, ଠିକ ଅଛି। ନେକ୍ସଟ ଦେଖିବା କ'ଣ ଅଛି, ପ୍ରାଥମିକ ଶ୍ରେଣୀ ମାନଙ୍କରେ ପିଲା ପରୀକ୍ଷାରେ ଭଲ ନକଲେ ସେମାନଙ୍କୁ ଫେଲ କରାଯିବା ଉଚିତ, ଏଗୁଡ଼ା ଭୁଲ ଜିନିଷ। ତୃତୀୟ ଶ୍ରେଣୀ ଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସହ ନିରନ୍ତର ମୂଲ୍ୟାୟନ କରାଯିବା ଉଚିତ। ତ ଏ ବି ସି ଡି ହଉଛନ୍ତି ଠିକ, ଭୁଲ ହଉଛି କୋଉଟା, ଅପସନ୍ ନମ୍ବର ସି, ଯେହେତୁ ସେ ପଚାରିଥିଲା କୋଉଟା ଠିକ ନୁହେଁ, ତ ଅପସନ୍ ସି ଟା ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର କ'ଣ ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଦ୍ୱାରା ମୂଲ୍ୟାୟନ କିପରି ହେବ ବୋଲି କୁହାଯାଇଛି। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନ କିପରି ହେବା ଦରକାର ବୋଲି କୁହାଯାଇଛି। ଲିଖିତ ପରୀକ୍ଷା ଦ୍ୱାରା ମୂଲ୍ୟାୟନ ହେବ, ଠିକ ଅଛି। ମୌଖିକ ପରୀକ୍ଷା ଦ୍ୱାରା ବି ମୂଲ୍ୟାୟନ କରାଯିବ, ଠିକ ଅଛି। ଦଳଗତ କାର୍ଯ୍ୟ ଆଧାରିତ ପରୀକ୍ଷଣ, ଇଏ ବି ଠିକ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ, ଦ୍ୟାଟ୍ ଇଜ୍ ଆମେ କହୁଛନ୍ତି ଯୋଉଟାକୁ ସିସିଇ। ସିସିଇ ଟା ମାନେ ହଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯୋଉଟା କି ଆମର କ'ଣ କରୁଛି ହୋଲିଷ୍ଟିକ୍ ଡେଭଲପମେଣ୍ଟ, କାହାର ଶିଶୁର ସର୍ବାଙ୍ଗୀନ ବିକାଶକୁ ମେଜର କରିବାକୁ ବା ମୂଲ୍ୟାୟନ କରିବା ପାଇଁ ସାହାଯ୍ୟ
କରୁଛି। ତ ଅପସନ୍ ଡି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ, ବହି ଦେଖି ପରୀକ୍ଷା ଦେବା କାର୍ଯ୍ୟକୁ ନିମନ୍ତ କିଏ ସୁପାରିଶ କରିଛନ୍ତି। ବହି ଦେଖି କାର୍ଯ୍ୟ ମାନେ ପରୀକ୍ଷା ଦେବା ମାନେ ଓପନ୍ ବୁକ୍ ଟେଷ୍ଟ କୁ କିଏ ସୁପାରିଶ କରିଛନ୍ତି। ଠିକ, ଅପସନ୍ ଏ ରେ ଦେଇଛି କଳାପଟା ଅଭିଯାନ, ବି ରେ ଦେଇଛି ଜାତୀୟ ପାଠ୍ୟକ୍ରମ ଆଧାର, ସି ରେ ଦେଇଛି ଜାତୀୟ ଶିକ୍ଷାନୀତି 1986, ଡି ରେ ଦେଇଛି ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ କେବେ ଷ୍ଟାର୍ଟ ହେଇଥିଲା କିଏ କହିପାରିବ, ଆମେ ଏଇଟା ଡିସ୍କସନ୍ କରିଛନ୍ତି। କ୍ଲିୟର, ତ ରାଇଟ୍ ଆନ୍ସର ହଉଛି ଆର କ'ଣ ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ତମେ କ'ଣ କରିପାରିବ ନା ଓପନ୍ ବୁକ୍ ଟେଷ୍ଟ ବି କରିପାରିବ ବା କଣ୍ଡକ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ, କ୍ୱେଶ୍ଚିନ୍ ନମ୍ବର 26 ରେ ଦେଇଛି ସମ୍ମିଳିତ ମୂଲ୍ୟାୟନ ପଦ୍ଧତିକୁ ନିମ୍ନୋକ୍ତ କିଏ ସୁପାରିଶ କରିଛନ୍ତି। ସମ୍ମିଳିତ ମୂଲ୍ୟାୟନ ପଦ୍ଧତିକୁ ନିମ୍ନୋକ୍ତ କିଏ ସୁପାରିଶ କରିଛନ୍ତି। ଅପସନ୍ ଏ ରେ ଦେଇଛି ଜାତୀୟ ପାଠ୍ୟକ୍ରମ ଆଧାର 2005, ବି ରେ ଦେଇଛି ଜାତୀୟ ଶିକ୍ଷାନୀତି 1986, ସି ରେ ଦେଇଛି ଜାତୀୟ ଶିକ୍ଷା ଗବେଷଣା ପରିଷଦ, ଡି ରେ ଦେଇଛି କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗ ବା MHRD। ଆ ଭିତରୁ କିଏ କ'ଣ କରିଛନ୍ତି ନା ସୁପାରିଶ କରିଛନ୍ତି, କାହାକୁ, ସମ୍ମିଳିତ ମୂଲ୍ୟାୟନକୁ। ଠିକ, ତ ରାଇଟ୍ ଆନ୍ସର ହଉଛି କ'ଣ ନା NCERT 2005 କ'ଣ କରୁଛି ନା ସୁପାରିଶ କରୁଛି କାହାକୁ ନା ସମ୍ମିଳିତ ମୂଲ୍ୟାୟନକୁ। କ୍ଲିୟର, ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ଦେଖ, ସମ୍ମିଳିତ ମୂଲ୍ୟାୟନ ପଦ୍ଧତି ହେଉଛି, ସମ୍ମିଳିତ ମୂଲ୍ୟାୟନ ପଦ୍ଧତି କ'ଣ, ଶିକ୍ଷକ ଅଭିଭାବକଙ୍କ ମୂଲ୍ୟାୟନ, ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ ମୂଲ୍ୟାୟନ, ଶିକ୍ଷକ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୂଲ୍ୟାୟନ, ଶିକ୍ଷକ ଶିକ୍ଷା କର୍ମକର୍ତ୍ତାଙ୍କ ଦ୍ୱାରା ମୂଲ୍ୟାୟନ। ଠିକ, ତ ରାଇଟ୍ ଆନ୍ସର ହଉଛି କ'ଣ ନା ସମ୍ମିଳିତ ମୂଲ୍ୟାୟନରେ ଉଭୟ ଶିକ୍ଷକ ଆଉ ଛାତ୍ରଛାତ୍ରୀ ଆମର କ'ଣ କରୁଛନ୍ତି ନା ମୂଲ୍ୟାୟନ କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ଯୋଉଟାକୁ ଆମେ କହୁଛନ୍ତି କୋଲାବୋରେଟିଭ୍ ଆସେସମେଣ୍ଟ ବା ଆମେ ଯୋଉଟା କହୁଛନ୍ତି କ'ଣ କୋଲାବୋରେଟିଭ୍ ମୂଲ୍ୟାୟନର କ'ଣ ଇଂଲିଶ ବୁଲିଗଲି କି ଓଡ଼ିଆ ପଢ଼ିଲା ମଣିଷ ଓଡ଼ିଆରେ ବୁଝେ ବୁଝେ ମୂଲ୍ୟାୟନରେ ଇଂଲିଶ ବି ବୁଲିଗଲି। ଇଭାଲୁଏସନ୍, କୋଲାବୋରେଟିଭ୍ ଇଭାଲୁଏସନ୍। ଠିକ, ତ କୋଲାବୋରେଟିଭ୍ ଇଭାଲୁଏସନ୍ ରେ ବୋଥ କିଏ କିଏ ରହିବେ ନା ଟିଚର ବି ରହିବ, ଟିଚର ସହିତ ତମର ଷ୍ଟୁଡେଣ୍ଟ ବି ରହିବ, ଦୁଇ ଜଣ ଯାକ ମିଶିକି କ'ଣ କରିବେ ନା ମୂଲ୍ୟାୟନ ପଦ୍ଧତିରେ ଅଂଶଗ୍ରହଣ କରିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏକ ସୁସ୍ଥ ସମାଜ ଗଠନ କରିବା କାହାର ଲକ୍ଷ୍ୟ, ସୁସ୍ଥ ସମାଜ ଗଠନ କରିବା କାହାର ଲକ୍ଷ୍ୟ, ଶିକ୍ଷା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷା ବ୍ୟବସ୍ଥା। ତ ଏକ ସୁସ୍ଥ ସମାଜ ଗଠନ କରିବା ହଉଛି ଶିକ୍ଷାର କ'ଣ ହଉଛି ନା ଲକ୍ଷ୍ୟ ବା ଶିକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟରେ କଲେ ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବଢ଼ିପାରିବ। କେଉଁ କାର୍ଯ୍ୟକ୍ରମ କ'ଣ କରୁଛନ୍ତି ନା ବିଦ୍ୟାଳୟରେ କଲେ ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବଢ଼ିପାରିବ। ଅପସନ୍ ଏ ରେ ଦେଇଛି ତର୍କ ପ୍ରତିଯୋଗିତା, ବି ରେ ଦେଇଛି ନାଟକ, ସି ରେ ଦେଇଛି ଆଲୋଚନା, ଡି ରେ ଦେଇଛି ଉପରୋକ୍ତ ସମସ୍ତ। ଆର ରାଇଟ୍ ଆନ୍ସର ହଉଛି କ'ଣ ନା ଉପରୋକ୍ତ ସମସ୍ତ, ତର୍କ ପ୍ରତିଯୋଗିତା ବା ଡିବେଟ୍, ନାଟକ ଆଉ ଆଲୋଚନା ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଗଣତାନ୍ତ୍ରିକ ମନୋଭାବ କ'ଣ ହେଇପାରିବ ନା ବଢ଼ିପାରିବ। କ୍ଲିୟର, ତ ଅପସନ୍ ଡି ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇବା, ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବୃଦ୍ଧି ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ ନୁହେଁ। ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବୃଦ୍ଧି ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ ନୁହେଁ। ଠିକ, ତ ଅପସନ୍ ଏ ଦେଇଛି ଶିକ୍ଷାର୍ଥୀ ସବୁବେଳେ ଶିକ୍ଷକଙ୍କ ଠାରୁ ଶିଖେ ନାହିଁ, ଶିକ୍ଷାର୍ଥୀଟା ସବୁବେଳେ ଶିକ୍ଷାର୍ଥୀଙ୍କ ଠାରୁ କ'ଣ ହବନି ନା ଶିଖିବ ନାହିଁ, ସରି, ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ସବୁବେଳେ ଶିଖିବ ନାହିଁ। ଠିକ ଅଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଓ ଶ୍ରେଣୀ ପରିଚାଳନାରେ ଶିକ୍ଷାର୍ଥୀ ପ୍ରମୁଖ ଭୂମିକା ଗ୍ରହଣ କରିବା ଉଚିତ, ଯୋଉଟାକି ଆମେ କହୁଛନ୍ତି କ'ଣ ନା ଆମର ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ବା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ, ଇଏ ବି ଠିକ ଅଛି। ସିରେ ଦେଇଛି ଶିକ୍ଷାର୍ଥୀ ଠାରୁ ଶିକ୍ଷକ ଶିଖିବାର ଅବକାଶ ନଥାଏ, ଏଇ ଜିନିଷଟା ଆମର ଭୁଲ ହେଇଗଲା, ଶିକ୍ଷକ ଆଉ ଶିକ୍ଷାର୍ଥୀ ଉଭୟଙ୍କ ଠାରୁ କ'ଣ କରିବେ ନା କିଛି ଜିନିଷ ଶିଖିବେ ବା ଶିଖିବାର ଚାନ୍ସେସ୍ ଅଛି। କ୍ଲିୟର, ତ ଏଇ ଯୋଉ ଜିନିଷ ଦେଇଛି ବା ଷ୍ଟେଟମେଣ୍ଟ ଦେଇଛି ଶିକ୍ଷାର୍ଥୀ ଠାରୁ ଶିକ୍ଷକ କ'ଣ ଶିଖିବାର ନଥାଏ ନା ଅବକାଶ ନଥାଏ, ଏଇଟା ହେଇଯିବ ତମର କ'ଣ ଭୁଲ ବା ରଙ୍ଗ ଆନ୍ସର। ଡି ରେ ଦେଇଛି ଉପରୋକ୍ତ କୌଣସି ଠିକ ନୁହେଁ, ଆ ଭିତରୁ କୋଉଟା ବି ଠିକ
नुहे। क्लियर, तो ऑप्शन सी इज बार राइट आंसर। नेक्स्ट क्वेश्चन को पढ़ेगा। अरे नेक्स्ट क्वेश्चन आ कौन ऊपर को जाऊं था कौन? ओके एट पढ़ दो। नेक्स्ट क्वेश्चन देजी, विश्लेषणात्मक चिंताधारा, विश्लेषणात्मक चिंताधारा माध्यम रे आमे निम्नोक्त केउटी को विश्लेषण करबा को सुयोग पाइथो। विश्लेषणात्मक चिंताधारा माध्यम रे आमे निम्नोक्त केउटी को विश्लेषण करबा को कोन पाइथो ना सुयोग पाइथो? राजनीतिक दिग, नैतिक दिग, अर्थनैतिक दिग, उपरोक्त समस्त। तो विश्लेषणात्मक चिंताधारा मध्य रे आमे राजनीतिक दिग, उभय अर्थनैतिक दिग ओ नैतिक दिग को कोन करछने ना विश्लेषण करबा पे सुयोग पाउछन? तो ऑप्शन डी इज बार राइट आंसर, दैट इज उपरोक्त समस्त। क्लियर, आई होप सेशन टी आपण मानन पई हेल्पफुल हेतिबो। जदि हेल्पफुल होउची देन सांग मानन सहित शेयर करनु। चैनल ले नुवा थले चैनल टी को सब्सक्राइब करी पारंदी। थैंक यू वेरी मच। नेक्स्ट क्लास से देखाबो विथ ए न्यू टॉपिक विथ ए न्यू डिस्कशन।